ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ୱେଲକମ୍ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶର ତୃତୀୟ ଅଧ୍ୟାୟର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଅଭ୍ୟାସ କାର୍ଯ୍ୟଟି କରିବା ହେଲା। ତା ବିଷୟଟି ଭଲସେ ପଢ଼ିଦେବ ହେଲେ ତୁମେ ଅଭ୍ୟାସ କାର୍ଯ୍ୟଟି ଭଲସେ ବୁଝିପାରିବ ହେଲା। ଦେଖ ତାହେଲେ ସେ ଯେଉଁ ଅଭ୍ୟାସ କାର୍ଯ୍ୟଟି ଏ ଭିଡ଼ିଓରେ ଆମେ କ'ଣ ଅଭ୍ୟାସ କାର୍ଯ୍ୟଟି ଡିସକସ୍ କରିବା ହେଲା। ଦେଖ ସେ ପ୍ରଥମେ କ'ଣ ଦେଇଛି, ଏକ ନମ୍ବର କ'ଣ କହୁଛି, କେଉଁ କାମ ହେଲା ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ କଠୋରୀ ମଧ୍ୟରୁ ବାଛି ଲେଖ। ତାହେଲେ ଆମେ ଏଇଠି ଲେଖିବୁ ହେଲା। ମୁଁ ଯେଉଁଟା ତା'ର ବାଧ୍ୟତାମୂଳକ କାର୍ଯ୍ୟ ସେଇଟାକୁ ଗଲ ବୁଲେଇବି ତୁମେ, କିନ୍ତୁ ଏଇଠି ଲେଖିବ ହେଲା, ଯେଉଁଠି ଠିକ୍ ମାରୁଛି ଏଇଠି ତୁମେ ଲେଖିବ। ଦେଖ ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ କହିଦେଉଛୁ ଟିକେ। ଗ୍ରାମ ପଞ୍ଚାୟତ କେତେ ଗୁଡ଼ାଏ ଛୋଟ ଛୋଟ ଗାଁ ବା ଗୋଟେ ବଡ଼ ଗାଁକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ତାହେଲେ ସେ ଯେଉଁ ଗ୍ରାମ ପଞ୍ଚାୟତ ଗ୍ରାମ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବ ହେଲା, ତାହେଲେ ସେ ଯେଉଁ କାମ କରିବ ହେଲା, ତା ଗ୍ରାମ ପଞ୍ଚାୟତ ଦୁଇ ପ୍ରକାର କାମ କରିଥାଏ, ଗୋଟେ ତା'ର ଇଚ୍ଛାଧୀନ କାମ ଆଉ ଗୋଟେ ବାଧ୍ୟତାମୂଳକ କାମ। ତାହେଲେ ଆମକୁ କ'ଣ କରିଛି, ବାଧ୍ୟତାମୂଳକ। ତାହେଲେ ଗ୍ରାମ ପଞ୍ଚାୟତର କେଉଁ ଏଠି ଦିଆହେଇଛି କେଉଁ ଗୁଡ଼ା ତୁମର ବାଧ୍ୟତାମୂଳକ କାମରେ ଯିବ ହେଲା, ସେଇଟାକୁ ବାଛିକି ଲେଖିବ ହେଲା। ମୁଁ ଏଠି ଲେଖୁନି, କହିଲେ ତୁମକୁ ଗଲ ବୁଲେଇ ଦେଉଛି, ତୁମେ ଏଠି ଲେଖିବ ହେଲା। ଦେଖ ତାହେଲେ ଗ୍ରାମ ପଞ୍ଚାୟତର ତା'ର ବାଧ୍ୟତାମୂଳକ କ'ଣ କ'ଣ ହେବ ସେଇଟା ଠିକ୍ ଅଛି। ଦେଖ ଏଠି ଦିଆହେଇଛି ହେଲା, ରାସ୍ତା ମରାମତି, ଯେଉଁ ରାସ୍ତା ଗ୍ରାମ ପଞ୍ଚାୟତ ରାସ୍ତା ମରାମତି କରିବ ଏଇଟା ତା'ର ବାଧ୍ୟତାମୂଳକ ହେଲା। ସେ କରିବାକୁ ଗ୍ରାମ ପଞ୍ଚାୟତ କ'ଣ ରାସ୍ତା ମରାମତି କରିବାକୁ ବାଧ୍ୟ ହେବ ହେଲା, ତା'ର ବାଧ୍ୟତାମୂଳକ କାମ ହେଲା। ଇଚ୍ଛାଧୀନ ମାନେ ତା'ର ଇଚ୍ଛା ହେଲେ ସେ କାମଟି କରିବ, କିନ୍ତୁ ଏଇଟା ରାସ୍ତା ମରାମତି, ଯଦି ରାସ୍ତା ଖରାପ ହେଲା ହେଲା ଖରାପ ଥିବ ତାହେଲେ ସେ କ'ଣ କରିବ, ମରାମତି କରିବ ହେଲା, ରାସ୍ତା ନିର୍ମାଣ କରିବ। ତା ସହିତ ଆର କ'ଣ ଶିକ୍ଷାର ବିକାଶ ହେଲା, ଏଇଟା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାମରେ ହେବ ହେଲା, ବାଧ୍ୟତାମୂଳକ କାର୍ଯ୍ୟରେ ଯିବ ହେଲା। ଆଉ କ'ଣ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟର ଯତ୍ନ, ଏଇଟା ବି ତୁମର କ'ଣ ହେବ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାମରେ ଯିବ ହେଲା। ଆଉ କ'ଣ ଆଲୋକ ବ୍ୟବସ୍ଥା ହେଲା, ଆଲୋକ ବ୍ୟବସ୍ଥା କରିବ, ଏଇଟା ବି ତୁମର କ'ଣ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟରେ ଯିବ। ଆଉ କ'ଣ ଆବର୍ଜନା ସଫେଇ ହେଲା, ଓଡ଼ିଆ ଆବର୍ଜନା ଯେଉଁ ସଫା କରେ ଏଇଟା, ଯେଉଁ ପାଞ୍ଚଟି ତୁମର କ'ଣ ଯେଉଁ ଅଛି ହେଲା ବକ୍ସ ଭିତରେ ଲେଖିବ, ଏଇଟା ଗଲ ବୁଲେଇ ଦେବ ତୁମେ ଏଠି ଲେଖିବ ହେଲା, ବୁଝିପାରିଲ। ଏଇଟା ହେଉଛି ତା'ର ବାଧ୍ୟତାମୂଳକ କାମ, ଏଇସବୁ କାମ କ'ଣ ଗ୍ରାମ ପଞ୍ଚାୟତ କରିବାକୁ ବାଧ୍ୟ ହେଲା। ଏକ ନମ୍ବର ସରିଲା ବୁଝିପାରୁଥିବ, ତା'ପରେ ଦୁଇ ନମ୍ବର କ'ଣ କହୁଛି, କେଉଁ କେଉଁ କାମ ପୌର ପରିଷଦ ଇଚ୍ଛାଧୀନ ଗଲ ମଧ୍ୟରୁ ବାଛି ଲେଖ। ସେମିତି ପୌର ପରିଷଦର ମଧ୍ୟ ତା'ର କ'ଣ ଦୁଇ ପ୍ରକାର କାର୍ଯ୍ୟ, ଇଚ୍ଛାଧୀନ ଆଉ ଗୋଟେ ବାଧ୍ୟତାମୂଳକ। ଯେମିତି ଗ୍ରାମ ପଞ୍ଚାୟତ ବାଧ୍ୟତାମୂଳକ କାମ ଲେଖିଲେ ଏଠି କିନ୍ତୁ କ'ଣ ପଚାରିଛି, ସିଏ ଇଚ୍ଛାଧୀନ, ତା'ର ଇଚ୍ଛା ହେଲେ ସିଏ କରିବ ହେଲା। ତାହେଲେ କ'ଣ ଇଚ୍ଛାଧୀନର କ'ଣ ଯିବ, ତା'ର ଇଚ୍ଛା ହେଲେ ସିଏ କରିବ ହେଲା, ବାଧ୍ୟ ନୁହେଁ, ସେ କାମ କରିବାକୁ ବାଧ୍ୟ ନୁହେଁ, ତା'ର ଇଚ୍ଛା ହେଲେ ସିଏ କ'ଣ ତା ଇଚ୍ଛାଧୀନ କାର୍ଯ୍ୟରେ କ'ଣ ଯିବ, ଉଦ୍ୟାନ ନିର୍ମାଣ ଏଠି ଲେଖିବ ହେଲା, ଉଦ୍ୟାନ ନିର୍ମାଣ ହେଲା, ନିର୍ମାଣ ମୁଁ ଲେଖୁନି ଖାଲି ଗଲ ବୁଲେଇ ଦେଉଛି ହେଲା, ବୁଝିବ। ତାହେଲେ ତା'ର ଏଇଟା ଗୋଟେ ଉଦ୍ୟାନ ନିର୍ମାଣ ତା'ର ଇଚ୍ଛାଧୀନ କାମରେ ଯିବ। ଆଉ କ'ଣ ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ ପୌର ପରିଷଦର ଇଚ୍ଛାଧୀନ କାମରେ ଯିବ ହେଲା। ଆଉ କ'ଣ ଯାନବାହନ ଚଳାଚଳ ବ୍ୟବସ୍ଥା, ଏଇଟା ବି ତା'ର ଇଚ୍ଛାଧୀନ କାମରେ ଯିବ, ଏଇ ତିନିଟା ପୌର ପରିଷଦର ଏଇ ତିନିଟା ତୁମର ଆସିବ ହେଲା, ଏଇଟା ବି ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟରେ ଯିବ, ବୁଝିପାରିଲ। ଏଇଟା ଏଠିକୁ ଲେଖିବ, ଏଇଠି ଲେଖିବ ହେଲା, ମୁଁ ଖାଲି ଗଲ ବୁଲେଇ ଦେଉଛି, ଲେଖିବ ଏଇଟା ଦୁଇ ନମ୍ବର ସରିଲା। ତା'ର ତିନି ନମ୍ବର କ'ଣ କହିଛି, ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ ହେଲା, ଯେଉଁ ଟିକସ ଟ୍ୟାକ୍ସ ହେଲା ଗ୍ରାମ ପଞ୍ଚାୟତ ଆଦାୟ କରିଥାଏ, ସେ କାହା କାହାଠାରୁ ଟିକସ ଆଦାୟ କରିଥାଏ, ଏଇଟା ସାଇକେଲ ହେଲା, ସାଇକେଲ ଅଟୋ ରିକ୍ସା ଏଇ ଦୁଇଟା ତୁମର ଆସିବ ଆନ୍ସର ହେଲା, ସାଇକେଲ ଆଉ ଅଟୋ ରିକ୍ସା ହେଲା, ସେ ଟିକସ ଆଦାୟ କରିଥାଏ। ତିନି ନମ୍ବର ବୁଝିପାରିଲ, ତାପରେ ଦେଖ ଚାରି ନମ୍ବର କ'ଣ କହୁଛି, ସେ କହୁଛି ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖ। ତାହେଲେ ସେ କହୁଛି ଯେଉଁ ପ୍ରଶ୍ନ ଦିଆହେଇଛି ଏ ପାଖୁଡ଼ାରେ ଲେଖିବା ହେଲା, ତାହେଲେ କରେ କ'ଣ ଦିଆହେଇଛି ଆଜ୍ଞା ହେଲା, ଏ ପାଖୁଡ଼ାରେ ଲେଖିବ ହେଲା, ଯେଉଁ ଦିଆହେଇଛି ଏ ପାଖୁଡ଼ାରେ ଲେଖିବ। ସେ କହୁଛି ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ ସେହି ପୌର ପରିଷଦର ନାଁ କ'ଣ, ଦେଖ ସେଇଟା ପଢ଼ିଦେବ ହେଲା, ଯାହାର 1 ଲକ୍ଷରୁ ଅଧିକ ଯେଉଁ ବହିରେ ଦିଆହେଇଛି ତା'ର ନାଁ କ'ଣ ହେବ,
তাহলে করে কোন লিখিব যে ক দেই হেলা এটি কোন লিখিব নগরপালিকা বা মিউনিসিপালিটি হেলা এটি লিখিব নগর পালিকা কর লিখিব হেলা জায়গা হনু বড় বড় লিখি দউছি হেলা এটি লিখিব এইটি লিখিব ই কইছি এইটি লিখিব পড়ে লিখিব এইটি লিখিব হেলা ছোট ছোট করে লিখিব মু কাকা তো বড় লিখি দউছি হেলা কো পাখড়ারে লিখিব সে হচ্ছে যাহার লোক সংখ্যা 1 লক্ষের অধিক সেই পৌর পরিষদ না কোন তোমার কোন আসিব এই পাখড়ারে লিখিব হেলা বুঝলাম না নগর পালিকা বা নল কোন কইব বা মিউনিসিপালিটি হেলা মিউনিসিপালিটি হেলা নগরপালিকা বা মিউনিসিপালিটি কয়া হেলা যাহার লোক 1 লক্ষর অধিক লোক সংখ্যা হেলা সে পৌর পরিষদর না কোন নগরপালিকা বা মিউনিসিপালিটি কইব হেলা তারপরে খ কোন কইছি খ দোকান বাজার নির্মাণ পরিষদর কে প্রকার কার্য অটে সে দোকান বাজার যে পৌর পরিষদ হেলা লোক সংখ্যা দেবে তাহলে কোন গঠিত হইতে পৌর পরিষদ হেলা তাহলে সে পৌর পরিষদ যদি দোকান বাজার নির্মাণ করিব সেটা তার কোন হব ইচ্ছাধীন কামরে যাব হেলা তাহলে খ পাকুড়ার লিখিব যে খ পাকুড়া আছে হেলা সেটি লিখিব কোন লিখিব তার ইচ্ছাধীন কামরে যাব এটা হেলা যে খ হেলা কোন ইচ্ছাধীন কার্যর যাব হেলা ইচ্ছাধীন কার্য বুঝি পারল যে দোকান বাজার খ পাকুড়ার পাকু হেলা পাখুড়ারে লিখিব হেলা তোমার খর কোন হব যে দোকান বাজার নির্মাণ করো পরস্পরিতর কেউ প্রকার কার্য এটা ইচ্ছাধীন কার্য তারপরে গ হেলা গ কোন দিয়েছি সে গ গ পাখুড়ারে লিখিব হেলা এই সাইডে লিখিব এটা দেখা যাব না কোন লিখিব গ কোন দিয়েছি আম রাজ্যর মহানগর নিগম গুড়িক না কোন সে হচ্ছে আম যে আম ওড়িশারে অছি হেলা মহানগর বড় বড় সহর হেলা হেলা সে মহানগর নিগমর না কোন তোমার আসব কোন ভুবনেশ্বর হেলা ভুবনে পাঁচটি অছি হেলা ভুবনেশ্বর হেলা ভুবনেশ্বর তারপর তোমার আসব কটক তারপরে আসব রাউরকেলা হেলা রাউরকেলা আসিব তারপরে তোমার আসিব সম্বলপুর হেলা সম্বলপুর আসিব আউ কোন ব্রহ্মপুর হেলা হেলা ব্রহ্মপুর হেলা ব্রহ্মপুর আউ থরে কই দউছি তোমার আম রাজ্যরে কতটি মহানগর নিগম অছি পাঁচটি হেলা বুঝিপাল সেগুড়িকর না কোন ভুবনেশ্বর কটক রাউরকেলা সম্বলপুর ব্রহ্মপুর হেলা ভুবনেশ্বর কটক রাউরকেলা সম্বলপুর ব্রহ্মপুর পাঁচটি হেলা পাঁচটি মহানগর নিগম আম ওড়িশারে অছি হেলা আম মানে আম রাজ্যরে অছি গ নম্বর বুঝিপাল ঘ নম্বর সে হচ্ছে ঘ নম্বর হলে এই ঘ পাকুড়ারে হি লিখিব হেলা এটি এই সাইডে লিখিব হেলা সে ঘ পাখুড়ারে হি লিখিব তারপরে ঘ কোন কইছি ঘ কইছি কোন ঘ প্রশ্ন কোন দিয়া হইছি নগরপালক অনুপস্থিতরে কে পৌর সভারে সভাপতিত্ব করিথায় দেখো যেমিতি গ্রাম পঞ্চায়েত হেলা যদি সরপঞ্চ নথিব কিয়ে অধ্যক্ষতা করিব নাইব সরপঞ্চ সেমতি নগরপালক যদি অনুপস্থিত রহিব তাহলে তাঁকর ইয়ে যদি অনুপস্থিত রহিব কিয়ে সে সভার সভাপতিত্ব করিব কিয়ে নগরপাল যদি রহিবে না সেমতি যে গ্রাম পঞ্চায়েত যদি সরপঞ্চ রহিবে না কিয়ে অধ্যক্ষতা করিথায় নাইব সরপঞ্চ হেলা সেমতি যদি নগরপাল রহিবে না তাহলে নগরপাল যদি রহিবে না হেলা কিয়ে ঘ নম্বর আনসর তোমার কোন আসিব উপনগরপাল হেলা কোন উপনগরপাল হেলা উপনগরপাল বি কহিপারিব নহলে কোন কহিব বা কোন উপনগরপাল বি কহিব নহলে কোন ভাইস চেয়ারম্যান হেলা ভাইস
ଭାଇସ୍ ଚେୟାରମ୍ୟାନ୍ ହେଲା, ଚେୟାରମ୍ୟାନ୍ ହେଲା, ବୁଝିପାରିଲ? ଯଦି ନଗରପାଳ ଅନୁପସ୍ଥିତ ରହିବେ ତାହେଲେ ପୌରସଭାରେ କିଏ ସଭାପତିତ୍ୱ କରିବ? ଉପନଗରପାଳ ହେଲା, ନଗରପାଳ ରହିବେନି ଯଦି ଉପନଗରପାଳ ଏବେ କହିବ, ନହେଲେ ଯଦି ଉପନଗରପାଳ କହିବନି ତ କ'ଣ କହିବ? ଭାଇସ୍ ଭାଇସ୍ ଚେୟାରମ୍ୟାନ୍ ହେଲା, ଭାଇସ୍ ଚେୟାରମ୍ୟାନ୍ ଅଧ୍ୟକ୍ଷତା କରିବ, ସଭାପତିତ୍ୱ କରିବ ହେଲା। ତାପରେ ଉଅ ନମ୍ବର, ଉଅ ନମ୍ବର, ଉଅ ନମ୍ବର ଏ ଉଅ ପାଖୁଡ଼ାରେ ହିଁ ଲେଖିବ ହେଲା। ଉଅ ନମ୍ବର କ'ଣ କହିଛି? ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ଯେଉଁ ଆମ ରାଜ୍ୟର ପାଞ୍ଚଟି ଅଛି ହେଲା, ମହାନଗର ନିଗମ ଅଛି, ସେ କହିଛି ଦୈନନ୍ଦିନ ଯେଉଁ ସବୁ କାମ ଇଏ କାର୍ଯ୍ୟ ହେଉଛି କିଏ ବୁଝନ୍ତି? କିଏ ବୁଝନ୍ତି? ମହାନଗର ନିଗମ କମିଶନର ହେଲା, ବୁଝିପାରିଲ? ଏକ ନମ୍ବର ଇଏ ଏକ ନମ୍ବର କହୁଛି। ଚାରି ନମ୍ବର ଉଅ ଆନ୍ସର କ'ଣ ହେବ ତୁମର? ହେବ ମହାନଗର, ମହାନ ଏଇଟା ନୂଆ ଦନ୍ତନ ହେଲା, ମହାନଗର, ମହାନଗର ନିଗମ କମିଶନର ହେଲା, ମହାନଗର ନିଗମ କମିଶନର। ଆଉ ଥରେ କହିଦେଉଛି, ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ମହାନଗର ନିଗମ କମିଶନର ହେଲା, ମହାନଗର ନିଗମ କମିଶନର ହେଲା, ମହାନଗର ନିଗମ କମିଶନର ଦୈନନ୍ଦିନ କାର୍ଯ୍ୟ ବୁଝନ୍ତି ହେଲା। ଚାରି ନମ୍ବର ବୁଝିପାରିଲ? ତାପରେ ପାଞ୍ଚ ନମ୍ବର ଦେଖ, ପାଞ୍ଚ ନମ୍ବର କ'ଣ ଦିଆହେଇଛି? ସେ କହୁଛି ପାଞ୍ଚ ନମ୍ବର କ'ଣ କହିଛି? କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ସ୍ଥାନ ପୂରଣ କର। ଦେଖ, ଯେଉଁ ଗ୍ରାମ ପଞ୍ଚାୟତ କିଏ କିଏ ନିର୍ବାଚିତ ହୋଇଥାନ୍ତି? ସରପଞ୍ଚ ମେନ୍ ରହିବ, ତାପରେ ଆଉ କିଏ ରହିବ? ନାଏବ ସରପଞ୍ଚ ହେଲା, ଏଠି ଲେଖିବ କ'ଣ? ନାଏବ, ନାଏବ ସରପଞ୍ଚ ହେଲା, ସରପଞ୍ଚ, ନାଏବ ସରପଞ୍ଚ ହେବ, ଆଉ କିଏ? ୱାର୍ଡ ମେମ୍ବର ହେଲା, ୱାର୍ଡ ଏଇଟା ଡ ହେଲା, ମେମ୍ବର ହେଲା, ଏଠି ଲେଖିବ। ଏଇ ସର୍କଲ୍ର କ'ଣ ଲେଖିବ? ନାଏବ ସରପଞ୍ଚ ଲେଖିବ, ଆଉ ଏ ସାଇକେଲରେ କ'ଣ ଲେଖିବ? ୱାର୍ଡ଼ ମେମ୍ବର ଲେଖିବ। ଏମାନଙ୍କୁ ନେଇକି କ'ଣ ସରପଞ୍ଚ, ନାଏବ ସରପଞ୍ଚ, ୱାର୍ଡ଼ ମେମ୍ବର ନେଇକି କ'ଣ ଗ୍ରାମ ପଞ୍ଚାୟତରେ ଗଠିତ ହୋଇଥାଏ ନା? ଏମାନେ ହିଁ ଗ୍ରାମ ନିର୍ବାଚିତ ହୋଇଥାନ୍ତି, ଗ୍ରାମ ପଞ୍ଚାୟତରେ ସରପଞ୍ଚ, ନାଏବ ସରପଞ୍ଚ, ୱାର୍ଡ଼ ମେମ୍ବର ହିଁ ନିର୍ବାଚିତ ହୋଇଥାନ୍ତି। ସେମିତି NSC ହେଲା, ବିଜ୍ଞପିତ ଅଞ୍ଚଳ ହେଲା କୁହାଯାଏ ହେଲା, ସେଠି କେମାନଙ୍କୁ ନିର୍ବାଚିତ ନିର୍ବାଚିତ ହୋଇଥାନ୍ତି? ପ୍ରତିନିଧିଙ୍କ ନାଁ କ'ଣ? ନିର୍ବାଚିତ ପ୍ରତିନିଧିଙ୍କ ନାଁ କ'ଣ ହେବ? କ'ଣ କ'ଣ ଆସିବ ଏଇଠି କ'ଣ ଲେଖିବ? ଏଠି ଉପରେ ଲେଖିଦେଉଛି ହେଲା, ଚେୟାରମ୍ୟାନ୍ ହେଲା, କିଏ ରହିବ ଏଠି ଲେଖିବ? ଚେୟାରମ୍ୟାନ୍ ହେଲା, ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ହେଲା, ଭାଇସ୍, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ହେଲା, ବୁଝିପାରିଲ? ଏଇଟା NSC ହେଲା ର ନିର୍ବାଚିତ ପ୍ରତିନିଧିଙ୍କ ନାଁ ହେଲା, ପଦବୀ ତାଙ୍କ ଯେଉଁ ଇଏ ହେଲା, ଏମାନଙ୍କୁ ନେଇକି NSC ଗଠିତ ହେଲା, ମାନେ ସଦସ୍ୟ ରହିବେ ହେଲା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର। ସେମିତି ମହାନଗର ନିଗମ ହେଲା, ମହାନଗର ନିଗମର ସେମିତି ତୁମର ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ସିଏ କହୁଛି କ'ଣ ସେମାନେ ପୂରଣ କର। ତାହେଲେ କିଏ କିଏ ରହିବେ? ଡେପୁଟି ମେୟର ରହିବେ, ତାର ଆଉ କିଏ ରହିବେ? ମେୟର ହେଲା, ଏଠି ଲେଖିବ କ'ଣ? ମେୟର, ମେୟର ଯେଉଁ ଗ୍ରାମ ପଞ୍ଚାୟତରେ କର୍ପୋରେଟର କୁହାଏନି ସେଠି କ'ଣ ୱାର୍ଡ଼ ମେମ୍ବର କୁହାଯାଉଥିଲା ହେଲା, କର୍ପୋରେଟର ହେଲା, କର୍ପୋରେଟର ଲେଖିବ, ବୁଝିପାରୁଛି? ଏଇଟା ସେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ହେଲା। ତାହେଲେ ସେ ବନ୍ଧନୀରୁ କେଉଁଟା ଠିକ୍ ସେଟାକୁ ବାଛିକି ଲେଖିବ ହେଲା। ସେ କହୁଛି ଏକରେ କ'ଣ ଦିଆହେଇଛି? କରେ ଛଅ ନମ୍ବର କରେ କ'ଣ ଦିଆହେଇଛି? ଏକ କହୁଛି ଛଅ ନମ୍ବର କରେ କ'ଣ ଦିଆହେଇଛି? ସେ ହେଉଛି ସହରାଞ୍ଚଳ ଉନ୍ନତି ପାଇଁ କ'ଣ ଥାଏ? ଅଞ୍ଚଳ ଉନ୍ନତି ପାଇଁ କ'ଣ ଥାଏ? ପୌର ସଂସ୍ଥା ଥାଏ। ସେମିତି ଛଅ ନମ୍ବର କ'ଣ ଥାଏ? ବିଡ଼ିଓ ହେଲା, ବିଡ଼ିଓ ଡ୍ୟାସ୍ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତ ହୋଇଥାନ୍ତି, ବିଡ଼ିଓ
ପଞ୍ଚାୟତ ସମିତି ହେଲା, ତୁମର ଖ ଏଇଟା ଖରେ ଲେଖିବେ ହେଲା, ପଞ୍ଚାୟତ ସମିତି ଯେଉଁ କାର୍ଯ୍ୟର ଗ ନମ୍ବର ଖ ହେଉଛି କଟକ ଭୁବନେଶ୍ୱର ବ୍ରହ୍ମପୁର ବ୍ରହ୍ମପୁର ଆଉ ଆଉ ଆମ ଆମ ରାଜ୍ୟର ତିନୋଟି, ସେ କ'ଣ ଏ ତିନୋଟି କ'ଣ ହେବ ମହାନଗର ନିଗମ ହେଲା, ଏଇଟା ଗ ଏଇଠି ଲେଖିବୁ ଗ, ଏଇଟା ଗ ହେଲା, ଏଇଟା ଗ ହେଲା ମହାନଗର ନିଗମ। ତା'ପରେ ଘର 2000 ରୁ 10 000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳ ନେଇକି କ'ଣ ଗଠିତ ହୋଇଥାଏ, 2000 ରୁ 10 000 କ'ଣ ଗ୍ରାମ ପଞ୍ଚାୟତ ହେଲା, ଏଇଟା ଘ ଘ ଅନୁସାରେ ହେବ ଗ୍ରାମ ପଞ୍ଚାୟତ। ଯଦି କେତେ 2000 ରୁ 10 000 ଲୋକ ସଂଖ୍ୟା ଥିବେ ତାହେଲେ କ'ଣ ଗଠିତ ହୋଇଥାଏ, ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। 7 ନମ୍ବର ଦେଖ, ସେ କ'ଣ କହୁଛି 7 ନମ୍ବର, ତୁମେ ତୁମ ଅଞ୍ଚଳର କେଉଁ କାମ ପାଇଁ କେଉଁଠାକୁ ଯିବ ହେଲା, ତୀର ଚିହ୍ନ ଦିଅ। ତାହେଲେ ତୁମେ ତୁମକୁ କହିବ ଯା ସାଇକେଲ ଟିକେ ଦେବା ପାଇଁ, ତାହେଲେ ତୁମେ କେଉଁଠିକି ଯିବ, କେଉଁଠି ଯିବ ଗ୍ରାମ ପଞ୍ଚାୟତ ନା, ସାଇକେଲ ଟିକେ କିଏ ଇଏ କରିଥାଏ ଗ୍ରାମ ପଞ୍ଚାୟତ। ସେମିତି ଏଠି ଦିଆହେଇଛି କ କ ସ୍ତମ୍ଭ ଖ ସ୍ତମ୍ଭ ହେଲା, ଗାର ଟାଣିବ, ସେ ହେଉଛି ଘର ଆଗରେ ଜମିଥିବା ଓଡ଼ିଆ ଆବର୍ଜନା ସଫେଇ ପାଇଁ ତୁମେ କେଉଁଠିକି ଯିବ, ଏଇଟା ତୁମର ମ୍ୟୁନିସିପାଲିଟି ହେଲା ହେଲା ହେଲା, ବୁଝିପାରିଲ ଏଇଟା ମହାନଗର ନିଗମ ବି ହେବ ମ୍ୟୁନିସିପାଲିଟି ଏଇଟା ହେବ ହେଲା। ମାଛ ଚାଷ ଋଣ ପାଇଁ କେଉଁଠି ଯିବ ତୁମେ, ଗ୍ରାମ ପଞ୍ଚାୟତ ହେଲା। ଜନ୍ମ ମୃତ୍ୟୁ ପଞ୍ଜୀକରଣ କିଏ କରିଥାଏ, ମ୍ୟୁନିସିପାଲିଟି ବି କରିଥାଏ, ଇଏ ବି ଗ୍ରାମ ପଞ୍ଚାୟତ ବି କରିଥାଏ, ଗ୍ରାମ ପଞ୍ଚାୟତ ବି କରିଥାଏ, ଗ୍ରାମ ପଞ୍ଚାୟତ ଇଏ କରେ ହେଲା। ସାଇକେଲ ଟିକସ ବି ସେ ଗ୍ରାମ ପଞ୍ଚାୟତ, ଏଇଟା ତୁମର ଏଇଟା 11 ଟାଣିବୁ ହେଲା। ତା'ପରେ 8 ନମ୍ବର ଦେଖ, 8 ନମ୍ବର କ'ଣ କହିଛି, ଗାର ଦିଆଯାଇଥିବା ଅଂଶକୁ ନ ବଦଳେ ଭୁଲ ଥିଲେ ଠିକ୍ କର। ତାହେଲେ ସେ ଯେଉଁ ଗାର ଦିଆହେଇଛି ହେଲା, ତାକୁ ଏଇଟାକୁ ଚେଞ୍ଜ କରିବ ନାହିଁ ହେଲା, ଯେଉଁ ଗାର ଦିଆହେଇଛି ସରପଞ୍ଚ ତଳେ ଗାର ଦିଆହେଇଛି 8 ନମ୍ବର କରେ, ସେମିତି ମହାନଗର ଖ ନମ୍ବର ମହାନଗର ସେଇଟାକୁ ଚେଞ୍ଜ କରିବ ନାହିଁ। ତାହେଲେ ଯେଉଁ ଗାର ଦିଆହେଇନି ସେଇଟାକୁ ଠିକ୍ କରିବା ହେଲା, ବୁଝିପାରିଲ। ତାହେଲେ ସେ କ'ଣ କହିଛି, କ ନମ୍ବର କ'ଣ ଦିଆହେଇଛି, କ ନମ୍ବର ସେ କହୁଛି ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ କିଏ, ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ। ତାହେଲେ ପଞ୍ଚାୟତ ସମିତି ବଦଳରେ କ'ଣ ଲେଖିବ, ପଞ୍ଚାୟତ ସମିତି ବଦଳରେ କ'ଣ ଲେଖିବ, ଗ୍ରାମ ଗ୍ରାମ ପଞ୍ଚାୟତ ହେଲା, ବୁଝିପାରିଲ। ଦେଖ ପଞ୍ଚାୟତ ସମିତି ବଦଳରେ କ'ଣ ଲେଖିବ, ଗ୍ରାମ ପଞ୍ଚାୟତ ଲେଖିବ ହେଲା। ସରପଞ୍ଚ କେଉଁଠାରେ ମୁଖ୍ୟ ଅଟନ୍ତି, ସରପଞ୍ଚ ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଲା। ତା'ପରେ ପଞ୍ଚାୟତ ସମିତି ବଦଳରେ କ'ଣ ଲେଖିବ, ଗ୍ରାମ ପଞ୍ଚାୟତ ଲେଖିବ ହେଲା। ସେମିତି ଖ ନମ୍ବର କ'ଣ ଲେଖା ହେଇଛି, ଖ ନମ୍ବର ଖ ନମ୍ବର କ'ଣ, ମହାନଗର ନିଗମ ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ଏଇଟା 1 ଲକ୍ଷ ହେବନି ହେଲା, ମହାନଗର ତ ମହାନଗର ନିଗମ ତ ଚେଞ୍ଜ କରିବନି ନା, ଲୋକ ସଂଖ୍ୟା ଇଏ ହେଲା, ସେଇଟା କେତେ ଲକ୍ଷ କେତେ 1 ଲକ୍ଷ ନୁହେଁ, କେତେ ଲକ୍ଷ 10 ଲକ୍ଷ ହେଲା, ଏଠି ଲେଖିଦେବି 10 ଲକ୍ଷ, 10 ଲକ୍ଷରୁ ଅଧିକ ହେଲା, ବୁଝିପାରିଲ। ଖ ନମ୍ବର 8 ନମ୍ବର ଖ ଆନ୍ସର କ'ଣ ହେବ, ମହାନଗର ନିଗମର ଲୋକ ସଂଖ୍ୟା କେତେ 10 ଲକ୍ଷରୁ ଅଧିକ, ଏଇଟା ତୁମର ଠିକ୍ ଆସିବ ହେଲା, ବୁଝିପାରିଲ। 10 ଲକ୍ଷରୁ ଅଧିକ ଲେଖିବ ଖ ନମ୍ବର 8 ନମ୍ବର ଖ। ତା'ପରେ ଗ ନମ୍ବର ସେ କହୁଛି, ଗ୍ରାମ ପଞ୍ଚାୟତରେ ନିର୍ବାଚନ 6 ବର୍ଷରେ ଥରେ ହୁଏ, ନିର୍ବାଚନ 6 ବର୍ଷରେ ଥରେ ହୁଏ କି, 6 ବର୍ଷ ନୁହେଁ 5 ବର୍ଷ, 6 ବର୍ଷ ବଦଳରେ କ'ଣ ଲେଖିବ, 5 ବର୍ଷ ହେଲା, 5 ବର୍ଷ ଲେଖିଦେଉଛି 5 ବର୍ଷ, ବୁଝିପାରିଲ। ଗ୍ରାମ ପଞ୍ଚାୟତରେ ନିର୍ବାଚନ କେତେ ବର୍ଷ, ଇଏ 6 ବର୍ଷରେ ହୁଏ କି, 5 ବର୍ଷରେ ଥରେ ହୁଏ ହେଲା, ଏଇଟା ଘର ଆନ୍ସର ହେବ ହେଲା। ଘର କ'ଣ ହେବ, ସେ ହେଉଛି ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କର ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ, ଯେଉଁ ଭୋଟ ଆମେ ଦେଉଛୁ 21 ବର୍ଷରୁ ଅଧିକ ହେବା ଆବଶ୍ୟକ କି, 21 ବର୍ଷ ନୁହେଁ କେତେ 18 ବର୍ଷ, 21 ବର୍ଷ ବଦଳରେ କେତେ ଲେଖିବ 18 ବର୍ଷ ହେଲା, 18 ବର୍ଷରୁ ଅଧିକ ହେଲେ ଆମେ କ'ଣ ଭୋଟ ଦେଇଥାଉ, ବୁଝିପାରିଲ। ଆଗରେ ଥିଲା 28 ବର୍ଷ 21 ବର୍ଷ ଥିଲା, ଏବେ କେତେ ଅଛି, ବୁଝିପାରିଲ ନା, ବୁଝିପାରୁନ, ଏଇଟା 21 ବଦଳରେ କେତେ ଲେଖିବ 18 ବର୍ଷ ଲେଖିବ, ଏଇଟା 6 ବର୍ଷ ବଦଳରେ କେତେ ଲେଖିବ 5 ବର୍ଷ ଲେଖିବ, ଏଇଟା 1 ଲକ୍ଷ ବଦଳରେ କେତେ ଲେଖିବ 10 ଲକ୍ଷ ଲେଖିବ ହେଲା, 10 ଲକ୍ଷ ଲେଖିବ, ଏଇଟା ପଞ୍ଚାୟତ ସମିତି ବଦଳରେ କ'ଣ ଲେଖିବ, ଗ୍ରାମ ପଞ୍ଚାୟତ ହେଲା, ବୁଝିପାରୁଛୁ ନା ବୁଝିପାରୁନୁ, ପଞ୍ଚାୟତ ହେଲା।
ଗ୍ରାମ ପଞ୍ଚାୟତ ଲେଖିବ, ବୁଝିଗଲା? ଆଠ ନମ୍ବର, ତାପରେ ଦେଖ ନଅ ନମ୍ବର, ନଅ ନମ୍ବର ସିଏ କ'ଣ କହୁଛି, ଗ୍ରାମ ପଞ୍ଚାୟତକୁ ସ୍ୱାୟତ୍ତ ଶାସନ ସଂସ୍ଥା ସଂସ୍ଥା କୁହାଯାଏ, କାହିଁକି କୁହାଯାଏ? ଏଇଟା ଇଏ ଦେଖେଇ ଦେଉଛି ହେଲା, ପ୍ରଶ୍ନଟା କ'ଣ ତୁମର ଆସିବ, ଏଇଟା ଏଇଟା ହିଁ ଲେଖିବ। ସେ କହୁଛି ନଅ ନମ୍ବର କ'ଣ କହୁଛି, ଗ୍ରାମ ପଞ୍ଚାୟତକୁ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି, ହେଲା ବୁଝିପାରିଲ? ସେ କହୁଛି ଆମ ରାଜ୍ୟ ଏଠି ଲେଖିବ, ତେଣୁ ଲେଖିବନି ହେଲା, ଆରେ ଦେଖିବନି, ଏଇଟା ପୁରା ହେଲା। ଆମ ରାଜ୍ୟ ଗୋଟେ କ'ଣ, ଆମ ରାଜ୍ୟ ଏକ ଗ୍ରାମବହୁଳ ରାଜ୍ୟ, ହେଲା, ଏଇଟା ପୁରା ଲେଖିଦେବ। ଏକ ଗ୍ରାମର ସମସ୍ୟାକୁ ଆମ ରାଜ୍ୟ ସରକାର କେବଳ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ସମାଧାନ କରିପାରିବେ ନା, ସେଥିପାଇଁ ଗ୍ରାମସ୍ତରର ଅସୁବିଧା ଦୂର କରିବା ପାଇଁ କ'ଣ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଛି, ବୁଝିପାରିଲ? ଏହା ଫଳରେ ଗ୍ରାମର ଲୋକେ ଗ୍ରାମ ସ୍ତରରେ ସେମାନଙ୍କ ପ୍ରତିନିଧି ସାହାଯ୍ୟରେ ନିଜେ ନିଜକୁ ଶାସନ କରିବାକୁ ସୁଯୋଗ ଲାଭ କରୁଛନ୍ତି। ସେପରି ବ୍ଲକ ସ୍ତରର ସେଇଟାକୁ ଲେଖିବୁନି ଆଉ, ହେଲା, ବ୍ଲକ ସ୍ତରଟା ଲେଖି ଯେହେତୁ ସେ କ'ଣ କହିଛି, ପଞ୍ଚାୟତ ଇଏ କହିଛି ନା, ଗ୍ରାମ ପଞ୍ଚାୟତକୁ ଏଇଟା ପଞ୍ଚାୟତ ଏଇଟାକୁ ଛାଡ଼ ଇଏ କାଟିଦେବ, ହେଲା, ଇଏ ଲେଖିବ, ସେଇଟା ଲେଖିବ, ଦେଖ କହିଦେଉଛି, ଏଇଟା ପୁରା ଲେଖିବ, ହେଲା, ଏଇଟା ପୁରା ଲେଖିବ, ତା ସହିତ କ'ଣ ଲେଖିବ, ଏଇଟା ଏଇ ଏଇ ପର୍ଯ୍ୟନ୍ତ ଲେଖିବ, ଏଇଟା ଏଇଟାକୁ ଲେଖିବନି ଆଉ, ବ୍ଲକ୍ଟାକୁ ଲେଖିବନି ଆଉ, ହେଲା ହେଲା, ତାପରେ ଏଇଟା ଲେଖିଦେବୁ ଆଉ। ତେଣୁ ଆମ ଦେଶର ଶାସନକୁ ଲୋକଙ୍କ ଶାସନ ବା ଗଣତନ୍ତ୍ର ଶାସନ କୁହାଯାଏ, ବୁଝିପାରିଲ? ତାପରେ ନମ୍ବର ଖ କ'ଣ ଦିଆହେଇଛି, ନମ୍ବର ଖ ତୁମର କ'ଣ ଦିଆହେଇଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ବା ପୌର ପରିଷଦ ମଧ୍ୟରେ ପାର୍ଥକ୍ୟ, ବିଜ୍ଞାପିତ ଅଞ୍ଚଳ ତା ପୌର ପରିଷଦ ମଧ୍ୟରେ ପାର୍ଥକ୍ୟ ଲେଖିବ, କ'ଣ ବିଜ୍ଞାପିତ, ହେଲା, ତାପରେ ଏଇଟା ଲେଖିଦେବ, ସହରାଞ୍ଚଳ ଉନ୍ନତି ପାଇଁ କ'ଣ ପୌର ସଂସ୍ଥା ଥାଏ, ହେଲା, 10,000ରୁ ଅଧିକ ଲୋକ ବାସ କରୁଥିଲେ ତାକୁ ସହର ବାସ କରୁଥିବା ସହରରେ କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥାଏ। ସେପରି ଯଦି 1,00,000ରୁ ଅଧିକ ଲୋକ ବାସ କରୁଥିବେ ସେ ସହର କ'ଣ ମ୍ୟୁନିସିପାଲିଟି ଗଠିତ ହୋଇଥାଏ, ଏଇଟା ଲେଖିବ। ତା ସହିତ ଆଉ ଏଇଟା ଲେଖିବ କିଏ ମୁଖ୍ୟ, ହେଲା, ବିଜ୍ଞାପିତ ଅଞ୍ଚଳର ମୁଖ୍ୟ କିଏ ସେଇଟା ଲେଖିବ, ହେଲା, ସଭାପତି ବା ଚେୟାରମ୍ୟାନ, ସେମିତି ମ୍ୟୁନିସିପାଲିଟିର ମୁଖ୍ୟ କିଏ ନଗରପାଳ ବା ଚେୟାରମ୍ୟାନ, ହେଲା, ବୁଝିପାରିଲ, କିଏ କିଏ ସଦସ୍ୟ ରହିବେ ସେଇଟା ଏଇଟା ଲେଖିଦେବ ଆଉ, ହେଲା ହେଲା, ମୁଖ୍ୟ ଅଧିକାରୀ ଏଇଟା ସେଇଟା ଲେଖିବ, ହେଲା, ଏଇଟା ହିଁ ଲେଖିବ। ତାପରେ ତୁମର 9 ନମ୍ବର ଗ ବି ସେ ଏଇଟା ହିଁ ଲେଖିବ, ହେଲା, ବିଜ୍ଞାପିତ ଅଞ୍ଚଳ ପରିଷଦ ଯାହା ତୁମର କ'ଣ ଏଠି ଲେଖା ନାହିଁ କି, ବିଜ୍ଞାପିତ ପରିଷଦ ଯାହା NSC ତାହା, ହେଲା, ଏଇଟା ହିଁ ଲେଖିବ, ଯେଉଁ ଏଇଟା ମ୍ୟୁନିସିପାଲିଟି, ହେଲା, ଯେଉଁ ପୌର ପରିଷଦ ତୁମର କ'ଣ 9 ନମ୍ବର ଖ ଆଉ କ ଆନ୍ସର୍ ସେମ୍ ଆସିବ, ବୁଝିପାରିଲ, ଏଇଟା ଲେଖିଦେବ, ବୁଝିପାରିଲ, ଏଇଟା ଲେଖିଦେବ 9 ନମ୍ବର ଖ ଆଉ ଗରେ ଏଇଟା ଲେଖିବ, ଏଇଟା ଲେଖି ସାରିଲା ପରେ ତାର ଏଇଟା ଲେଖିଦେବ ମୁଖ୍ୟ କିଏ, ହେଲା, ଟୋଟାଲ ଏଇଟା ତ ଲେଖିବନି, ହେଲା, ଏଇଟା ଏଇଟା ତ ସେଠି ଦେଇଦେଇଛି ନା, ଏଇଟା ଲେଖିବନି, ତାର ମୁଖ୍ୟ କିଏ, ହେଲା, ସଦସ୍ୟ କିଏ କିଏ ରହିବେ ସେଇଟା ଲେଖିବ ଆଉ, ହେଲା, ଏଇଟା 9 ନମ୍ବର ଘର, 9 ନମ୍ବର ଘର ଆନ୍ସର୍ କ'ଣ ହେବ ତୁମର, ସେ କ'ଣ କହିଛି ପ୍ରଶ୍ନ, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ, ହେଲା, ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟେ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ଅଛି, ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି, ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି, ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷ ନିର୍ବାଚିତ କରିଥାନ୍ତି, ଜିଲ୍ଲା ପରିଷଦ 5 ବର୍ଷ ପାଇଁ କାମ କରିଥାଏ, ଏଇଟା ଥିଲା ତୁମର ଆନ୍ସର୍, 9 ନମ୍ବର ଘର ଆନ୍ସର୍, ହେଲା। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।